ଜୟ ଜଗନ୍ନାଥ। ଶୁଭ ସକାଳ। ମୁଁ ବିଜୟିନୀ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଶବ୍ଦକୁଞ୍ଜର ସ୍ୱର ଓ ଆବୃତ୍ତିର ବେଳାର ଚତୁଃଷଷ୍ଠୀ ଭାଗକୁ। ତୁମେ ଆସୁଛ ବୋଲି ଭୋରୁ ଭୂମା ଯାଏଁ ମହମହ ତୁମରି ବାସ୍ନାରେ। ତୁମେ ଆସୁଛ ବୋଲି ଭୋରୁ ଭୂମା ଯାଏଁ ମହମହ ତୁମରି ବାସ୍ନାରେ। ହେ ବିଘ୍ନେଶ ଗିରିଜାନନ୍ଦନ, ପ୍ରଣତି ମୋ ଘେନାକର ତବ ଚରଣରେ। ହଁ ବନ୍ଧୁଗଣ, କାଲିଠାରୁ ଏ ଧରା ଗଗନ ପବନ ତାଙ୍କରି ବାସ୍ନାରେ ବାସ୍ନାୟିତ ହୋଇ ଉଠିଛି। ଯେଉଁଆଡ଼େ ଦୃଷ୍ଟି ପକାଇଲେ ଆମ୍ବଡାଳ ତୋରଣ, ଝଲମଲ କାଗଜର ତୋରଣ, ସାଜସଜାରେ ଚତୁର୍ଦିଗ ସୌନ୍ଦର୍ଯ୍ୟମୟ। ହଁ, ଗତକାଲି ଥିଲା ଭାଦ୍ରବ ଶୁକ୍ଳ ଚତୁର୍ଥୀ, ବିନାୟକ ଚତୁର୍ଥୀ ବା ଗଣେଶ ଚତୁର୍ଥୀ ନାମରେ ବିଦିତ। ଏହି ଦିନଟିରେ ମଙ୍ଗଳମୂର୍ତ୍ତି ଗୌରୀ ନନ୍ଦନ ଶ୍ରୀ ଗଣପତିଙ୍କର ପୂଜା କରାଯାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ମା ପାର୍ବତୀଙ୍କର ଦେହର ମଳୁକ ବା ମଳିରୁ ଗଣନାଥଙ୍କର ଜନ୍ମ। ପ୍ରତ୍ୟେକ ହୋମ, ଯଜ୍ଞ, ପୂଜା କର୍ମରେ ସେ ଅଗ୍ରପୂଜ୍ୟ। ବିଦ୍ୟା, ବୁଦ୍ଧି, ରିଦ୍ଧି, ସିଦ୍ଧି ଦାତା ଭାବରେ ପ୍ରଭୁ ଗଣନାଥ ବିଭିନ୍ନ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟମାନଙ୍କରେ ପୂଜା ପାଆନ୍ତି। ପ୍ରଭୁ ଗଜାନନ, ବକ୍ରତୁଣ୍ଡ, ମୂଷିକ ବାହନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା କରୁଛି। ବର୍ଷା ଋତୁ ଶେଷ ହେବା ପରେ ଶରତ ଋତୁ ଧରାପୃଷ୍ଠରେ ଅବତାରଣ କରେ। ଏହି ସମୟ ଉତ୍କୃଷ୍ଟ ସମୟ ହୋଇଥିବାରୁ ଚାଷ ଜମିମାନଙ୍କରେ ବେଉଷଣ କରନ୍ତି ଚାଷୀମାନେ। ପରେ ପରେ ଧାନ ଗଛ ଗୁଡ଼ିକ ଅମଳକ୍ଷମ ହୁଅନ୍ତି। ଚାଷୀ ତାର ଅମଳକ୍ଷମ ଧାନକୁ ଇଷ୍ଟଦେବୀଙ୍କୁ ସମର୍ପଣ କରିଥାଏ। ଏହି ପାରମ୍ପରିକ ନୀତିକୁ ନବାନ୍ନ ଭକ୍ଷଣ ବା ନୂଆଖାଇ କୁହାଯାଏ। ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହା ଏକ ପାରମ୍ପରିକ ପର୍ବ। ପଞ୍ଜିକା ଅନୁସାରେ ଭାଦ୍ରବ ଶୁକ୍ଳ ପଞ୍ଚମୀ ଅର୍ଥାତ୍ ଗଣେଶ ଚତୁର୍ଥୀର ଠିକ୍ ପରଦିନ ନୂଆଖାଇ ପର୍ବ ପାଳନ କରାଯାଏ। ଏଥିପାଇଁ ଆଜି ନୂଆଖାଇର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ ଶବ୍ଦକୁଞ୍ଜ ପରିବାରର ସମସ୍ତ ସଦସ୍ୟଙ୍କୁ। ମା ସମଲେଇ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ଢାଳୁଥାନ୍ତୁ। ଏହି ଧରାପୃଷ୍ଠକୁ ଶସ୍ୟ ଶ୍ୟାମଳା ଧନଧାନ୍ୟରେ ଭରପୁର କରିଥାନ୍ତୁ। ଏହି ନିବେଦନ କରି ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଗତ ଅଧ୍ୟାୟରେ ଭାଗ ନେଇଥିବା ସତୀର୍ଥମାନେ ହେଲେ ଯୁମରନାଥ ପାତ୍ର, ଦୁର୍ଯ୍ୟୋଧନ ବାରିକ, ନରୋତ୍ତମ ପାତ୍ର, ଦୟାନିଧି ସାହୁ, ରୁଦ୍ରରୂପା ବ୍ରହ୍ମା, ତାପ୍ତିମୟୀ ପଣ୍ଡା ମିଶ୍ର, ରଙ୍ଗଲତା ନାୟକ, ଚୁମ୍କି ଦାସ, ବନଜା ମିଶ୍ର, ପରେଶ ଚନ୍ଦ୍ର ଦାସ। ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଉଛି। ଶବ୍ଦକୁଞ୍ଜ ଏମିତି ଚାଲୁଥାଉ, ହସ ଖୁସିରେ ଚଢ଼ୁଥାଉ ସୋପାନ ପରେ ସୋପାନ। ଶବ୍ଦକୁଞ୍ଜର ଉନ୍ନତି କାମନା କରି ରହୁଛି ମୁଁ ବିଜୟିନୀ ପଣ୍ଡା। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଶ୍ରୀ ଗଣେଶ। ଜୟ ମା ସମଲେଇ।